ସମସ୍ତଙ୍କୁ ଆମ ତରଫରୁ ହାପି ଦିୱାଲି। ଆଉ ଆଶା କରୁଛି କି ଆଜି ଦିନଟି ଆପଣମାନଙ୍କର ବହୁତ ଭଲରେ କଟିବ ଆଉ ଆପଣମାନଙ୍କ ମାନେ ଆଜି ଦିନଟି ଆଲୋକମୟ ହେଇକି ରହିବ। ଆଉ ଆମେ ତ ବହୁତ ବଢ଼ିଆ ଅଛୁ, ଆଉ ଆପଣମାନେ ବହୁତ ବଢ଼ିଆ ଥିବେ। ଆଉ ଆଜି ଦୀପାବଳିରେ ଆପଣମାନେ କେମିତି କ'ଣ ପାଳନ କରୁଛନ୍ତି, ନିହାତି ତ ଭିଡ଼ିଓ ଅପଲୋଡ଼ କଲେ ଆମେ ଜାଣିପାରିବୁ। ଆଉ ଏବେ ଭାବିଲି ସକାଳର ଟିକେ ଭିଡ଼ିଓ ପୋଷ୍ଟ କରିଦେବା। ରାତିର ଭିଡ଼ିଓ ଆଜି ରାତିରେ ପୋଷ୍ଟ କରିପାରୁ, ନହେଲେ କାଲି ଟାଇମ୍ ହେଲେ ତ ଆଜି ରାତି ପୋଷ୍ଟ କରିବୁ, ନହେଲେ କାଲି। ତ ଆଜି ମାନେ ଦୀପାବଳି କେତେ ପବିତ୍ର ଦିନ, ତ ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ଆଉ ଆମେ ବହୁତ ବଢ଼ିଆ ଅଛୁ। ଆଉ ଦୀପାବଳି ଆର 2 ବର୍ଷ ହେଲାଣି ଦୀପାବଳି ବି ହେଇପାରୁନି, କାରଣ କୋଭିଡ କୋଭିଡ ପାଇଁ କୋଭିଡ ପାଇଁ। ହେଇପାରୁନଥିଲା। ଆପଣ ମାନେ ସତର୍କରେ ବାଣ ଫାଣ, ଗଭର୍ଣ୍ଣମେଣ୍ଟ ତ ସବୁ ବାଣକୁ ପରମିଶନ ଦେଇନାହାନ୍ତି ନା। ନା। ସବୁ ବାଣ ପରମିଶନ, ଗ୍ରୀନ ବାଣ ସେଟା ପରମିଶନ ଦେଇଛନ୍ତି। ଆଉ ଆପଣ ଦେଖିକି ଦୀପାବଳି ମନେଇବେ, କାହିଁକିନା ଆମର ପିତୃପୁରୁଷ କେମିତି ସେଟା ଦୀପାବଳି ହୁଏ, ଆମ ସନ୍ଧ୍ୟା ଭିଡ଼ିଓ ଦେଖିବା ସେଟା। ଆମେ କେମିତି ଦୀପ ନଉ ଘର ଭିତରେ, ଆମ କାଉଁରିଆ ସୋଲ ଦ୍ୱାରା କେମିତି ନଉ, ସେଟା ଆପଣମାନେ ସବୁ ଘରୁ ଦୀପ କେମିତି ସନ୍ଧ୍ୟା ଭିଡ଼ିଓରେ ଆମର ଦେଖିବେ। ଏଇନେ ବର୍ତ୍ତମାନ ଆପଣଙ୍କୁ ମାନେ ଦୀପାବଳି ବିଷୟରେ କିଛି କହୁଛୁ। ଆଉ ଆପଣମାନେ ଦୀପାବଳି ଘରେ ଠିକ୍ ସେ ମନାନ୍ତୁ, ଦେଖିକି ନିଆଁ ପାଖକୁ କିଛି ଯାଆନ୍ତୁ ନାହିଁ। ଆଉ ଆପଣ ସତର୍କତା ସହ ଦୀପାବଳି କରନ୍ତୁ। ଆଉ ଆଜି ତ ବହୁତ ଜାଗା ମାନେ ମାନେ ମଝିରେ ତ ଏଇ ବି ଲୋକମାନେ ବହୁତ ହଇରାଣ ହରକତ ହେଇଥିଲେ, ଦୀପାବଳି ମନଉନଥିଲେ। ପାଇଁ, ହଁ। ହଁ, ଏବେ ଯାହା ହଉ ଟିକେ ଡିଷ୍ଟାନ୍ସ ମେଣ୍ଟେନ କରିକି ଦୀପାବଳି କରୁଛନ୍ତି, ଯାହା ହଉ ଅଳ୍ପ ଅଳ୍ପ କିଛି ନାଇଁ କି। ହଁ, ପାଳନ କରୁଛନ୍ତି ତ ତାଙ୍କୁ ଖୁସି ଲାଗୁଛି ନା। ଦୀପାବଳି ଆଜି ତ ବହୁତ ବଢିଆ ଗୋଟେ ଦୀପାବଳିର ପର୍ବ। ଛୁଆ ମାନଙ୍କର ବେଶୀ ଆନନ୍ଦର ଦିନ, ସେ ବାଣ ଫୁଟେଇବା ପାଇଁ ବହୁତ ଖୁସି ଆଉ ଥାନ୍ତି। ଛୋଟ ଛୁଆ ମାନଙ୍କୁ ଟିକେ ସତର୍କତା ତ ଅବଲମ୍ବନ କରନ୍ତୁ, କାରଣ ସେ ଯଦି ବାଣ ଫାଣକୁ ଘରେ ପାଖକୁ ନିଅନ୍ତୁ ଚାଲିଛି ନାହିଁ। ଆଉ, ହଁ। ଆଉ ଦେଖିକି ତାକୁ ଫୁଟେଇବେ ଯେମିତି। ଆଉ ଆଉ ଆପଣଙ୍କ ଆଡ଼େ କେମିତି ଦୀପାବଳି ସବୁ ହଉଛି ପାଳନ, ଆପଣ ଭିଡ଼ିଓ ମାଧ୍ୟମରେ ବି ଜଣାନ୍ତୁ। ଆଉ ଆମ ଭିଡ଼ିଓ କେମିତି ଲାଗିଲା, ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ଆଜି ରାତିର ଭିଡ଼ିଓ ଛାଡ଼ିଲେ କାଲିକି ମାନେ ଦୀପାବଳିର କେମିତି କ'ଣ ହେଇଥିଲା, କ'ଣ କେମିତି କିପରି କରାଯାଇଥିଲା, ସେଟା ବି ମାନେ ଅପଲୋଡ଼ କରିବୁ। ଆଉ ଆପଣ କମେଣ୍ଟ ମାଧ୍ୟମରେ ଆମକୁ ନିହାତି ଜଣେଇବେ, ଆଉ କେମିତି ଲାଗୁଛି ସେଟା ବି ନିହାତି କହିବେ। ଆଉ ଆଜି ଆପଣମାନେ ତ ନିହାତି ସବୁ ଘରେ କିଏ ପିଠାପଣା ବି କରୁଥିବେ। ଆଜି ଆଲୋକର ପର୍ବ, ଦୀପାବଳି ହଉଛି ଆଲୋକର ପର୍ବ। ସେ ଅନ୍ଧାରରେ ଆସି ଆଲୋକରେ ଯାଆନ୍ତି। ସେ ଆଲୋକର ଦୀପାବଳି, ଆଲୋକର ସେ ପର୍ବ ସମସ୍ତଙ୍କୁ ମାନେ ପୁର ପଲ୍ଲୀ, ଆମ ଗାଁଠୁ ସହରଠୁ ଆରମ୍ଭ କରି ଆଜି ଆମ ସମସ୍ତଙ୍କ ଦିନ ଆଲୋକମୟ ହେଇ ଇଣ୍ଡିଆରେ, ଆମ ଇଣ୍ଡିଆରେ ପାଳନ କରାହଉଛି ନା, ଟୋଟାଲ ଆମ ଭାରତରେ ବି ଦୀପାବଳି ପାଳନ କରାହଉଛି। ଆଉ ସମସ୍ତଙ୍କର ଏଇ ଆଜି ମାନେ ଦିନଟି ଆଲୋକମୟ ହଉ। ହଉ, ସମସ୍ତଙ୍କର ଆଲୋକମୟ ପର୍ବଟି ଆଲୋକମୟ ହଉ। ସମସ୍ତେ ମାନେ ଆଲୋକର ରାସ୍ତାରେ ଯାଆନ୍ତୁ, ଆପଣ ସମସ୍ତେ ଖୁସିରେ ରୁହନ୍ତୁ। ଆଉ ଆମେ ତ କିଛି ନାହିଁ, ଭଗବାନଙ୍କ ଉପରେ ସବୁ ନିର୍ଭର। ଆଉ ବର୍ତ୍ତମାନ କଣ କହିଲେ ଯୋଉମାନେ ଚ୍ୟାନେଲ ନୂଆ ଅଛନ୍ତି, ନିହାତି ସବସ୍କ୍ରାଇବ କରିବେ, ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ଭୁଲିବେ ନାହିଁ। ଆଉ ଆଜି ଭିଡ଼ିଓଟି କେମିତି ଲାଗିଲା, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଆଜିର ତ ପ୍ରାୟ ସମସ୍ତେ ପ୍ରାୟ ବିଜି ଥିବେ, ଦୋକାନ ପୂଜା ସବୁ ପ୍ରାୟ ଲୋକ କରୁଛନ୍ତି ନା। ଆଜି ବହୁତ, ହଁ, ଆଜି ଗାଡି ପ୍ରାୟ ପୂଜା ବି ଆଜି କଣ କାଳୀ ପୂଜା। ହଁ, କାଳୀ କାଳୀ ପୂଜା ଦୋକାନ ବର୍ତ୍ତମାନ ପୂଜା କାଳୀ ଅଛି। ପୂଜା ଆରମ୍ଭ ହେଲା, କାରଣ ଭୁବନେଶ୍ୱରରେ କାଳୀ ପୂଜା ବହୁତ ହୁଏ। ଆମର କୋଉଠି ଗଲେ କାଳୀ ମନ୍ଦିର ପାଖରେ ମୁଁ ସେଠି ସବୁବେଳେ ରହେ। 2 ବର୍ଷ ହେଲା ତ ହେଇପାରୁନି, ଦେଖା ହେଇପାରୁନି, କାରଣ ଏଥର ଭୁବନେଶ୍ୱରରେ ବି ଆରମ୍ଭ ଆମ ଯିବୁ ନା କି, ସେଠି ବି ସବୁ ଭିଡ଼ିଓ ଦେଖିବେ ଆପଣମାନେ। 2 ବର୍ଷ ହେଲା ଆମେ ସେଠି କୋଭିଡ ଟାଇମରେ କାଳୀ ପୂଜା ବି ବନ୍ଦ ହେଇଯାଇଥିଲା। ଆଉ ଭୁବନେଶ୍ୱର କାଳୀ ମନ୍ଦିର, କାଳୀ ମାନେ ସତ୍ୟନଗର କାଳୀ ପୂଜା ସେଠି ହୁଏ। ସେଠି ଆମେ ସବୁବେଳେ ବି ବଢ଼ିଆ ହଉ, ଦୋଳି ଫୋଳି ପଡ଼େ। କିନ୍ତୁ ଏ 2 ବର୍ଷ ହେଲା ଆମେ ସେଠି ଦେଖିପାରୁନୁ ଏ କୋଭିଡ ଯୋଗୁଁ। ଆଉ ବର୍ତ୍ତମାନ ତ ଆପଣମାନଙ୍କୁ କେମିତି ଆଜି ମାନେ ଏଇ ଦୀପାବଳି ଉପଲକ୍ଷେ କହୁଛି ଯେ ଆପଣମାନେ ସମସ୍ତେ ଭଲ ରୁହନ୍ତୁ, ସୁସ୍ଥ ରୁହନ୍ତୁ, କୋଭିଡର ଟୀକା ବି ଜଲ୍ଦି ଜଲ୍ଦି ନେଇଯାଆନ୍ତୁ। ଆଉ ଆପଣମାନଙ୍କର ମାନେ ଦେହ ଭଲ ରହୁ, ଆପଣଙ୍କ ପରିବାର ଦେହ ବି ଭଲ ରହୁ। ଆଉ ଆଜି ପାଇଁ ଏତିକି ରଖୁଛୁ। ନମସ୍କାର, ଜୟ ଜଗନ୍ନାଥ।